ଢେଙ୍କାନାଳ ଅବକାରୀ ବିଭାଗ ଦ୍ୱାରା 800 ଲିଟର ମଦ ଏବଂ ସ୍କର୍ପିଓ ଗାଡ଼ି ଜବତ। ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମେତ 8ଟି ବ୍ଲକରେ ଦିନକୁ ଦିନ ଦେଶୀ ମଦ, ବିଦେଶୀ ମଦ ଏବଂ ଧଳା ଜହର, ଗଞ୍ଜେଇ ଆଦି ନିଶାଦ୍ରବ୍ୟ ଚୋରା ଚାଲାଣ ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ବିଭିନ୍ନ ଗ୍ରାମକୁ କୋଚିଆମାନଙ୍କ ସହାୟତାରେ ଘରେ ଘରେ ନିଶାଦ୍ରବ୍ୟ ବିକ୍ରି ଚାଲୁ ରହିଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଥିବା ଦେଖିବାକୁ ମିଳିଛି। ଆଜି ଭୋର ସମୟରେ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ରାତ୍ରିର ପେଟ୍ରୋଲିଂ କରି ମହୁଲପାଳ ପଞ୍ଚାୟତ ଜଡ଼ାପାଳ ନିକଟରୁ 800 ଲିଟର ମଦ ସହ ଗୋଟିଏ ସ୍କର୍ପିଓ ଗାଡ଼ି ସହ ଆମ୍ବପଳାସ ଗ୍ରାମର ଦିଲେଶ୍ୱର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ, ଅବକାରୀ ବିଭାଗର ମୁଖ୍ୟ ଜିଲ୍ଲା ଅଧିକାରୀ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର, ଭୁବନ, ପରଜଙ୍ଗର ଅବକାରୀ ବିଭାଗର ମୁଖ୍ୟ ଅଧିକାରୀମାନେ ଜଗି ରହିଥିଲେ। ଉକ୍ତ ସ୍କର୍ପିଓ ଗାଡ଼ିର ଡ୍ରାଇଭର ତଥା ଅଭିଯୁକ୍ତ ଦିଲେଶ୍ୱର କ୍ଷିପ୍ର ଗତିରେ ଗାଡ଼ି ନେଇ ପଳାଇ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ନାଳ ଭିତରକୁ ପଡ଼ିଯାଇଥିଲା। ଅବକାରୀ ବିଭାଗର କର୍ମଚାରୀମାନେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲେ। ଏହି ଚଢ଼ାଉରେ କାମାକ୍ଷାନଗର ଅଧିକାରୀ ସଞ୍ଜୀବ ଶର୍ମା, ପରଜଙ୍ଗ ଅଧିକାରୀ ନମିତା ମିଶ୍ର, ଭୁବନ ଅଧିକାରୀ ସୌରଭ ମିଶ୍ର ଓ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ୍ର ନିରୀକ୍ଷକ ଲକ୍ଷେଶ୍ୱର ବେହେରା ପ୍ରମୁଖ ଶ୍ରବଣ ଚଢ଼ାଉ କାର୍ଯ୍ୟରେ ସାମିଲ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ଲକ୍ଷ୍ମଣ ସାର୍, କାଲି ବେହେରାଙ୍କ ଯୋଉ ରିପୋର୍ଟ, ପଣ୍ଡୁଆରେ ଓଡ଼ିଶା ମିରର। ଯୋଉ ଗାଡ଼ି ଧରା ହେଇଛି, କେତେ ମଦ ଧରା ହେଇଛି, କେତେ ଜଣ ଗିରଫ ହେଇଛନ୍ତି? ସେଟା ପଣ୍ଡୁଆରେ ତ ଧରା ହେଇନି, ସେଟା ଜଟାପାଲ ଛକରେ ଧରା ହେଇଛି। ସାର୍। ଆଉ ସେଟା ଆମେ ମାନେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଅବକାରୀ ଅଧିକାରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ଥିଲା। କାଲି ଖବର ମିଳିଥିଲା ଯେ ଆମ୍ବଳାସରୁ ମଦ ଆସୁଛି ବୋଲି। ଆମେ ଜଟାପାଲ ଛକରେ ମୁଁ ଆଉ ଆମର ଓଆଇସି ଭୁବନ, ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ୍ ପ୍ରଧାନ ବାବୁ, ଆମ ଇଏ ପରଜଙ୍ଗ ମ୍ୟାଡ଼ାମ୍, ଏମିତିକି ସମସ୍ତେ ତାମାନେ ଗୋଟେ ଟିମ୍ ହେଇକି ସୁପରିଟେଣ୍ଡେଣ୍ଟ ଟିମ୍ ଗଠନ କଲେ। ଟିମ୍ ଗଠନ କରିକି ଆମେ ଇଏ କରିଥିଲୁ। ଆଉ ସେଠୁ ଆମେ ଡିଟେନ୍ କଲୁ। ସେ ସ୍କର୍ପିଓ ଆସିଲା ପରେ ଆମେ ତାକୁ ଡିଟେନ୍ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବହୁତ ସ୍ପିଡ଼ରେ ଆସିକି ସାଇଡ଼୍ରେ ଗୋଟେ ନାଳ ଭିତରେ ଢୁକି 21ଟା ପଳାଉଥିଲା ପଳାଉଥିଲା। ଆମେ ତାକୁ ତାକୁ ଧରିଲା ପରେ ସେଠୁ ସର୍ଚ୍ଚ କଲାକୁ ସେଠୁ 16ଟା ଜାର୍କିନ୍ ଥିଲା। ଜାର୍କିନ୍ରେ ପ୍ରତ୍ୟେକ 50 ଲିଟର ଥିଲା। 800 ଲିଟର ମଦ ଜବତ କରାଗଲା ଆଉ 21କୁ ଆମେ ନେଇକି ଆସିଛୁ। ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ସାର୍, ତାଙ୍କ ଆକ୍ୟୁଜ୍ କେତେ ଜଣ ଅଛନ୍ତି? 21 ଜଣ ଅଛି। ସାର୍, ତାଙ୍କ ନାଁ କ'ଣ ଆଜ୍ଞା? ହଁ, ତାପରେ ଆମେ ତାକୁ ଆମେ ସେ ତାର ନାଁ ହେଉଛି ଦିଲେଶ୍ୱର ସ୍ୱାଇଁ। ଆଉ ସେ ଆମେ ତାକୁ ସେ ତା ଘର କେଉଁଠି ପଚାରିଲୁ ପଚାରିଲୁ, ସେ ଆମ୍ବଳାସ ବୋଲି କହିଲା। ସେ ଆମ୍ବଳାସ ମଦ ଧରିକି ଆସୁଥିଲା।